ଆଜ୍ଞା ନମସ୍କାର। ମୁଁ ଉଲ୍ଲାସ କୁମାର କବିରାଜ, ଉଲ୍ଲାସ କୁମାର ପଣ୍ଡା। ଆମର ଏ ପୁଅ, ତାଙ୍କର ମେଣ୍ଢାମୁଣ୍ଡିଆ ବାତ ହେଇଥିଲା, ଚାଲି ପାରୁନଥିଲେ, କିନ୍ତୁ ସିଏ ଏଠାରୁ ମେଡ଼ିସିନ ଖାଇକି କିପରି ଭଲ ହେଇଛନ୍ତି ତାଙ୍କ ବାବାଠୁ ଶୁଣିବା। ଆପଣଙ୍କ ନାଁ? ପ୍ରଶାନ୍ତ ଦାସ, ଘର ମଧୁବନ, ଜିଲ୍ଲା କଟକ। କ'ଣ ପୁଅର ହେଉଥିଲା ଆକ୍ଚୁଆଲି? ମେଣ୍ଢା ମୁଣ୍ଡିଆ ବାତ କହିଲେ ସମସ୍ତେ, ମେଣ୍ଢା ମୁଣ୍ଡିଆ ବାତ ହେଇଛି ସେ, ଆଉ ତାଙ୍କୁ କେବଳ ଭଲ ହେଇପାରିବନି, ଆଉ ତମେ ଯାଅ କବି ଔଷଧ, ଭଲ ଔଷଧ କେଉଁଠି ଦେଖିକି ଖାଅ। ତାପରେ ଆମ ସାର୍ଙ୍କ ଚିହ୍ନା ପରିଚୟ ଥିଲା, ସାର୍ଙ୍କ ସାଥିରେ କଣ୍ଟାକ୍ଟ କରି ଆସିଲି। ଆସିଲା ପରେ ଆଜ୍ଞା ପୁଅ ମୋର ଖାଇ ପିଇକି ଆରାମ, ଦୌଡ଼ା ଧପଡ଼ ଔଷଧ ଖାଇଲା ଖୁଣୁ ଯାଇଛି, ଚାଲ ବୁଲ ବି କରିପାରୁଛି। କେତେ ଦିନ ହେଲା ଇଏ ହେଲାଣି? ବର୍ଷେ ପାଖାପାଖି ହେଇଯାଇଛି। ବର୍ଷେ ପାଖାପାଖି ହେଲା ଭିତରେ ଆପଣଙ୍କର କଷ୍ଟ କ'ଣ? ବହୁତ। କ'ଣ ମାନେ କେମିତି ପୁଅକୁ ନଦୀ ଚାଲି ପାରନ୍ତିନି? ପୁଅ ଚାଲିପାରୁନି, ନେଇକି ଟେକିକି ନେଇକି ଆଣିବି, ଟେକିକି ନେଇକି ଯିବି, ଏମିତି କରେ। ଆଉ ଆମର ଏଠୁ କେତେ ଦିନ ହେଲା, ଶ୍ରୀରାମ ବୈଦ୍ୟରାଜରୁ କେତେ ଦିନ ହେଲା ମେଡିସିନ? 3 ମାସ ଖାଇଲାଣି ମେଡିସିନ। 3 ମାସ ଭିତରେ ପୁଅର କ'ଣ ଆପଣ ବିଶ୍ୱାସ କରୁଛନ୍ତି, କ'ଣ କାମ କଲା? ବହୁତ ଗୁଣରେ କାମ କରିଯାଇଛି ଆୟୁର୍ବେଦିକ। 100% କାମ କରୁଛି ବୋଲି ବିଶ୍ୱାସ କରୁଛନ୍ତି? ଆଜ୍ଞା। ତେଣୁ ଆଙ୍କର ଆଉ କିଛି ଟ୍ରବୁଲ ନାହିଁ? ନାଇଁ। କେବଳ ଏବେ ଯୋଉ ଆଇଛନ୍ତି, କେବଳ ଟିକେ ପାଦ ତଳ ଦରଜ ହଉଛି। ଆଜ୍ଞା। ଆଉ ଦୌଡ଼ା ଦୌଡ଼ି କରୁଛନ୍ତି? ଆଜ୍ଞା। ପୁଅ ଖେଳା ଖେଳି କରୁଛ ନା ବଡ଼? କିନ୍ତୁ ଆଉ ଅନ୍ୟମାନେ କହୁଛନ୍ତି ଯେ ଆୟୁର୍ବେଦିକ କିଛି କାମ କରୁନି। ଆକ୍ଚୁଆଲି କ'ଣ ଗୋଟେ ଲୋକମାନଙ୍କୁ ଆପଣ କୁହନ୍ତୁ, ମାନେ ଆୟୁର୍ବେଦିକ ଭଲ ନା ଏଲୋପାଥିକ ଭଲ? ଆୟୁର୍ବେଦିକ ଭଲ। ଆୟୁର୍ବେଦିକ ଏଇଥିପାଇଁ ଭଲ, ତାର ସାଇଡ୍ ଇଫେକ୍ଟ ନାହିଁ। କିନ୍ତୁ ଏଲୋପାଥିକ ସେ କାଳେ ଦବେଇକି ରଖିବ। ଆଜ୍ଞା। ତେଣୁ ତାର ସାଇଡ୍ ଇଫେକ୍ଟ ଅଛି। ହଁ। ତେଣୁ ଆପଣ ତ ଅନୁଭବୀ ନିଜେ, ଆଜ୍ଞା। ତେଣୁ ଗୋଟେ ମେସେଜ ଦିଅନ୍ତୁ ଲୋକଙ୍କୁ, ମାନେ ଆକ୍ଚୁଆଲି କ'ଣ ଆମେ କେମିତି ଆଗକୁ ମାନେ କ'ଣ ସୁସ୍ଥ ରହିବା, କ'ଣ ଖାଇଲେ ସୁସ୍ଥ ରହିବା? ଆୟୁର୍ବେଦିକ ଖାଆନ୍ତୁ, ଦେହ ବହୁତ ଗୁଣରେ ସୁସ୍ଥ ଭଲ ରହିବ, ମନ ସ୍ଥିର, ସବୁ କିଛି ସ୍ଥିର ରହିବ। କିନ୍ତୁ ଆୟୁର୍ବେଦିକ ବ୍ୟତୀତ ଆଉ କେଉଁ ଜିନିଷ ବ୍ୟବହାର କରନ୍ତୁ ନାହିଁ। ଆପଣ ଜାଣିପାରିଲେ, ପ୍ରଶାନ୍ତ ବାବୁ କହିଲେ ତାଙ୍କର ପୁଅର ମାନେ ତାଙ୍କର ମେଣ୍ଢାମୁଣ୍ଡିଆ ବାତ ହେଇଥିଲା। ସେ ଯେତେବେଳେ ପ୍ରଥମେ ଆସିଥିଲେ, ସେତେବେଳେ ଚାଲି ଟେକିକି ନେଇକି ଆସିଥିଲେ। ଯାହା ହଉ ଭଗବାନ ଦୟାରୁ 3 ମାସ ମେଡ଼ିସିନ ଖାଇକି ଏବେ ତାଙ୍କର ସେ ପ୍ରୋବ୍ଲେମ୍ ନାହିଁ। କେବଳ ତାଙ୍କର ପାଦ ତଳ ଟିକେ ଦରଜ ଅଛି। ଏବେ ବି ମେଡ଼ିସିନ ଦେଉଛନ୍ତି। ଏ ମେଡ଼ିସିନ ଭୋକ ହଉନି, ସେ ବି ଦିଆହେଉଛି ମେଡ଼ିସିନ ଖାଇ ଭଲ ସୁସ୍ଥ ଏବେ। ଏବେ ପିଲା ଖେଳି ପାରୁଛି। କିନ୍ତୁ ଲୋକମାନଙ୍କର ବିଶ୍ୱାସ ଅଛି ଆୟୁର୍ବେଦିକ କାମ କରେନି, କିନ୍ତୁ ଏଇଟା ଭୁଲ ଧାରଣା। ଆୟୁର୍ବେଦିକ ନିଶ୍ଚିନ୍ତ ଭାବରେ କାମ କରିବ। ଆଉ ମାନେ ଅଭିଜ୍ଞ କବିରାଜ ହଉ, ଡକ୍ଟରଙ୍କଠୁ ଖାଇଲେ ନିଶ୍ଚିନ୍ତ ଭାବେ ଆପଣ ଉପକୃତ ହେବେ ଏବଂ ନିରୋଗୀ ଜୀବନଯାପନ କରିବେ। କିନ୍ତୁ ଆୟୁର୍ବେଦିକର ଏଇଥିରେ ଭଲ ଗୁଣ, ତାର ସାଇଡ୍ ଇଫେକ୍ଟ କିଛି ନାହିଁ। ସେଥିରେ କିଛି କେମିକାଲ ଦିଆନି, ଚେର ମୂଳି ପତ୍ର ଫୁଲରେ ତିଆରି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ବାଡ଼ି ବଗିଚାରେ ଆମର ଔଷଧୀୟ ଗଛ ଜାଣି